ଘରରୁ ବାହାରିଲା ପରେ ଆମେ ଗୋଟେ ଯାଇଥିଲୁ ରାମତୀର୍ଥ, ଯେଉଁଠି କୁମ୍ଭୀର ପ୍ରୋଜେକ୍ଟ ଅଛି, ତ ସେଠି ଯାଇଥିଲୁ। ତ ଆମେ ସେଠି ପହଞ୍ଚିଲା ବେଳକୁ କିନ୍ତୁ ତାଙ୍କର ଗେଟ୍ କ୍ଲୋଜ୍ ହେଇଯାଇଥିଲା, ତ ସେଥିପାଇଁ ଭାବିଲୁ ଆମେ ଖିଚିଙ୍ଗ ପଳେଇ ଆସିବା। ତ ଖିଚିଙ୍ଗକୁ ଏବେ ପହଞ୍ଚି ଯାଇଛୁ, ତାପରେ ଦେଖିବା ଖିଚିଙ୍ଗ ବୁଲିକି ଆମେ ସିଧା କିଛି ଦୂର ଖାଇ ଦେଇକି ରୁମ୍କୁ ପଳେଇବା। ଆମେ ଏବେ ଖିଚିଙ୍ଗରେ ପହଞ୍ଚି ଯାଇଛୁ, ତ ଭାବୁଛେ ଏଠି ଟିକେ ବୁଲି ଦେଇକି ଆମେ ସିଧା ରୁମ୍କୁ ପଳେଇବା। ତ ଦେଖନ୍ତୁ ଖିଚିଙ୍ଗରେ ଆମେ ମୁଁ ପାଖାପାଖି ଆଗରୁ ଥରେ ଆସିଥିଲୁ, ହାଇସ୍କୁଲ ସମୟରେ ଆସିଥିଲୁ। ତ ଆମେ ଯେତେବେଳେ 8 କ୍ଲାସ୍ ଥିଲା ସେତେବେଳେ ଖିଚିଙ୍ଗ ଆସିଥିଲୁ, ତାପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍। ତ ଖିଚିଙ୍ଗ ଚାଲନ୍ତୁ ଦେଖିବା ଖିଚିଙ୍ଗ ଭିତରେ କ'ଣ ଅଛି ଏବେ। ହଉ, ଏଇନା ଗୋଟେ ପୁରା ପ୍ଲେନ୍ ଭିଡ଼ିଓ ବନାଉଛି ଖାଲି ମନ୍ଦିର ପାଇଁ। ବ୍ୟାଗକୁ ପଳେଇ ଆସିଛୁ, ତ ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ଇଏ ହେଉଛି ମନ୍ଦିରର ପୁରା ବ୍ୟାକ୍ ସାଇଡ଼ରେ ଅଛି। ଆମେ ପହଞ୍ଚିଛୁ କେଉଁଝରର ଗୋଟେ ହୋଟେଲରେ, ଆମେ ରୁଟି ଅର୍ଡ଼ର ଦେଇଦେଇଛୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ଖାଇ ଖାଇକି ଶୋଇପଡ଼ିବୁ। ତା'ପରେ ନେକ୍ସଟ କାଲି ହେବ ସାନ ଘାଗରା ବଡ଼ ଘାଗରା, ତା ସହିତ ଆଉ ଗୋଟେ କ'ଣ ଡ୍ୟାମ୍ ଅଛି ସେଠି ଯିବା ପାଇଁ ପ୍ରୋଗ୍ରାମ୍ ରହିଛି। ତା'ପରେ ସେଠି ଖାଇ ସାରିଲା ପରେ ଟିକେ ସମୟ କ'ଣ ଗୋଟେ କୋଉଠି ରୁମ୍ ଆରେଞ୍ଜ କରିଛି ନା କ'ଣ ସେଠି କରିବା, ସେଠି ରାତିରେ କାଟିଦେବା। ମର୍ଣ୍ଣିଂରେ କେଡ଼ି ଯିବା ପ୍ରଥମ ସାନ ଘାଗରା ନୁହେଁ, ଆଉ ଗୋଟେ ଇଏଟା ପ୍ରୋଜେକ୍ଟଟା ପ୍ରୋଜେକ୍ଟଟା ବି ସେଟା ଆମର ଯାଇଥିଲେ ଏବେ ସେଠି ଯିବା ପଶିଯିବା ଟିକେ ଆମେ ତ ଆଗକୁ ପଳେଇ ଯାଇଛେ ନାଇଁ। ଡାକ ତାଙ୍କ ନହେଲେ କେମିତି ଦେଇଦେବେ ଗୋଟେ।